ସାଥିରେ ଭାଇ ଆମ ନାଁ ହେଉଛି ବନିତା କାପ, ଗାଁ ହେଉଛି ନପଙ୍ଗ, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା। ମୁଁ ବା କ'ଣ କହିବି ପ୍ରଭୁଙ୍କ ବିଷୟରେ। ମୋର ବାହାଘର ହେଇଥିଲା 2008 ମସିହା। ମୁଁ ସେ ସମୟରେ ଶାଶୁ ଶ୍ୱଶୁର ଆସୁଥିଲି। ମୁଁ କିଛି ପ୍ରଭୁ ବିଷୟରେ ଜାଣିନଥିଲି, ଖାଲି ଥରେ ମୁଁ ଆମ ଗ୍ରାମରେ ଦେଖିଥିଲି ଏମିତି ବିଗ୍ ଫଟୋ ଲାଗିଥିଲା। ଆଉ ମୁଁ କହିଲି କ'ଣ ଏମିତି ଟୋକାଙ୍କ ଫଟୋ ଗୋଟେ ଲାଗିଛନ୍ତି, କ'ଣ ସୁନ୍ଦର ଦେଖାଯାଉଛି। ମନେ ମୁଁ କିଛି ଜାଣିନି ପ୍ରଭୁ ବିଷୟରେ। ତାର ଭାଇ ଆସିଲେ ଦେଖିଲି ଏଥିରେ ବିଗ୍ରହ ପ୍ରଭୁଙ୍କର। ଆମରେ ବୋଉ ବି ଆମର ଶାଶୁ ଯେଉଁ ଧ୍ୟାନ ଧୁନ କଲେ, ମୁଁ ଶୁଣିଲି ଫାଷ୍ଟ ମୁଁ ଆଶ୍ଚର୍ଯ୍ୟ ହେଲୁ। ମୁଁ ଏମିତି ଏମିତି କ'ଣ କେଉଁଠା ନା ବାରିମୂଳ। ତା'ପରେ ଅଷ୍ଟମଙ୍ଗଳା ଗଲା, ବୋଉ ଗଲେ ଆମର ଗୋଟେ ଆଶ୍ରମ ନେଇ ବୁଲେଇ ଆସିବା। ଆପଣ ଗଲି କ'ଣ ମନେ ମନେ ମୁଁ ପ୍ରଭୁଙ୍କୁ ବହୁତ ଡର ଲାଗେ ମୋତେ। ହଠାତ୍ ଦେଖିଲେ ଦେଖିନଥିଲି ତାଙ୍କ ରୂପ, ତାଙ୍କ କାନ୍ତି ଦେଖିଲେ ମୋତେ ବହୁତ ଡର ଲାଗେ। ମୁଁ କୌଣସି କଥା 2008 ଗଲେ କୌଣସି କଥା ବି ମୁଁ କହିନା, ମୋତେ ବହୁତ ଡର ଲାଗେ ପ୍ରଭୁଙ୍କୁ ଦେଖିଲେ। ତାଙ୍କ ରୂପ ତ ଦେଖିଲେ ମାନେ କହିହେବନି, ବର୍ଣ୍ଣନା କରିହେବନି। ତା'ର ଗଲି, ମୋର 5-6 ବର୍ଷ ହେଇଗଲା, ପୁଅ ଝିଅ କିଛି ହେଲା। ମୁଁ ବି ସେ କଥା ବି କିଛି କହିନି, ମନେ ମନେ ମୋର ବହୁତ କାନ୍ଦେ, ମନେ ମନେ କହେ ମୁଁ କେବେ ମୋତେ କୌଣସି କଥା ପ୍ରଭୁଙ୍କୁ କହିପାରେ ନା। ଆଉ ଏମିତି ଦିନେ ଶୋଇଛେ, ହଠାତ୍ ପ୍ରଭୁ ମୋତେ ସ୍ୱପ୍ନ ହେଲେ, କହିଲି ତୁ କ'ଣ ଚାହୁଁଛୁ, ତୋର 8 ବର୍ଷ ପରେ ପିଲା ହେବ। ମୁଁ କହିଲି ପ୍ରଭୁ ତୁମେ 8 ବର୍ଷ ଏତେ ଦିନ ଲୋକ ନିନ୍ଦା ମୋତେ କରିବେ, କହିବେ ଏମିତି ସେମିତି କହିବେ କ'ଣ କରିବେ ନା, ହଉ ତୁ ଯଦି ଚାହୁଁଛୁ ଆଉ 6 ବର୍ଷ ପରେ ଗୋଟେ ହେବ, ମୁଁ ତୋ ଇଚ୍ଛା। 6 ବର୍ଷ ପରେ ହେଲା। 6 ବର୍ଷ ପରେ ହେଲା ପରେ ଯେଉଁ ପ୍ରଭୁ କହିଥିଲେ 8 ବର୍ଷ, 8 ବର୍ଷ ପରେ ଗୋଟେ ବି ହେଲା। ସେଇ ଝିଅ କଥା ମୁଁ କହୁଛି, ଯେତେବେଳେ ଯାଇଥିଲି ଗୁରୁ ପୂର୍ଣ୍ଣିମା ହେଇଥାଏ, ଗୁରୁ ପୂର୍ଣ୍ଣିମା ହେଇଥାଏ ମୁଁ ଗଲି ମେଡ଼ିକାଲ ଯିବି ବୋଲି, ଡକ୍ଟର ତ ଫେରି ମୋର ଡେଟ୍ ଫେଲି ଡେଟ୍ ଗଲାଣି, ଡକ୍ଟର କହୁଥିଲେ ଅପରେସନ୍ ହେବ। ସେ ଅପରେସନ୍ ତ ହେଲେ କିନ୍ତୁ ଗୁରୁ ପୂର୍ଣ୍ଣିମା ହେଇଥାଏ। ମୁଁ ସେଠୁ ଗଲି ଆଶ୍ରମ, ଗଲି ଆଶ୍ରମ, ପ୍ରଭୁଙ୍କ ପ୍ରସାଦ ପାଇଲି, ପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ କରିକି ମେଡ଼ିକାଲ ମୁଁ ଗଲି। ଗୋଟେ ଦିନ ଗଲା, ତା'ପରେ ଦିନ ପେନ୍ ତ ହେଲାନି, ମୋର ଦେହ ତ ଫୁଲି ଯାଇଥାଏ, ଯାହା ଠାକୁରଙ୍କର ଇଚ୍ଛା, ଅପରେସନ୍ ହେଇ ଝିଅଟି ମୋର ହେଲା। ଆଉ ତା'ପରେ ଆଉ କ'ଣ ବା କହିବି ପ୍ରଭୁଙ୍କ ବିଷୟରେ, ସିଏ ତ ମାଲିବା ପୁରୁଷ, ସେ ସବୁ କଥା ଜାଣନ୍ତି ଅନ୍ତର୍ଯ୍ୟାମୀ, ମୁଁ ବା ତାଙ୍କ ବିଷୟରେ କ'ଣ। ଆଉ ଗୋଟେ ଅନୁଭୂତି ମୁଁ କହିବି, ଘର କରିବା କଥା ଆମର ଜାଗା ବାଡ଼ି, ଆମ ଘର ଲୋକ ଆମର ତିନି ଅଂଶର ଗୋଟେ ଅଂଶ ତାଙ୍କ ରାଜି ହେଲେନି ଆମକୁ ଜାଗା ଦେଇ ଘର କରିବା ପାଇଁ, ରାଜି ହେଲେନି। ଆଉ ଗୋଟେ ଆମ ଶାଶୁ ଜାଶୁ ଯାଆନ୍ତି ଆଶ୍ରମ ଯାଆନ୍ତି, ଏମିତି ତାଙ୍କୁ କହିଲୁ, କହିଲା ପରେ ସେମାନେ ରାଜି ହେଲେ। ସେମାନେ ବି ମନା କରୁଛେ ତୁମେ ତାଙ୍କ ଜାଗା ଦିଅ ନା ଘର କରିବା ପାଇଁ, ଆପଣ କହନ୍ତି ଆମେ ଯେଉଁ ପ୍ରଭୁ ଯେମିତି କହିକି ଶାଶୁ, ସେ ଶାଶୁ ବି ଗଲେ କହିଲେ ପ୍ରଭୁଙ୍କୁ, କହିଲେ ଏମିତି ସିଏ କହୁଛନ୍ତି ପୁତୁରା ହେବେ ତାଙ୍କ ଜାଗା ନା ଦଉନୁ ଦେ, ସେ ପୁତୁରା ତୁମକୁ ସହଯୋଗ କରିବେନି, ଆଉ ଦଉନୁ ଦେଲେ ଯାହା ଯେମିତି କଷ୍ଟମର୍ଷ୍ଟ ଆମର ପାଖରେ ମାତ୍ର ଥାଏ, 1-2 ଲକ୍ଷ ଟଙ୍କା ମାତ୍ର ଥାଏ। ଆମେ ସେ ଜାଗାକୁ ଆସିଲୁ, ଆମର କିଛି ନାହିଁ, ପ୍ରଭୁଙ୍କ କହିଥିଲେ ବଳଦେଇଛୁ ଭୋଗ ଆଣିଥିଲୁ, ଆଉ ପ୍ରଭୁଙ୍କ ନାଁରେ ଆମ କୀର୍ତ୍ତନ ହେଇନି ନା ବାସ୍ତୁ ପୂଜା ବି ହେଇନି, ପ୍ରଭୁଙ୍କ ନାଁରେ ଆମେ ନଡ଼ିଆ ବଢ଼େଇ ସେଠି ଶୁଭ ଦେଇଥିଲୁ। ଲୋକମାନେ କେତେ କଥା ବି କେତେ କହିଛନ୍ତି, ମନର କିଛି ବାସ୍ତୁ ପୂଜା କଲେନି, କ'ଣ ସାରଥି ନାଁରେ ନଡ଼ିଆ ବଢ଼େଇ ସେଠି ଘର ଆରମ୍ଭ କଲେ, କ'ଣ ସେଠି ଘର କରିବେ। ଦେଖ ଯେଉଁ 1-2 ଲକ୍ଷ ଟଙ୍କାର ଆମେ ଘର ଆରମ୍ଭ କରିଛୁ, ବର୍ଷେ 2-20 ଲକ୍ଷ ଟଙ୍କାର ଆମେ ସେ ଜାଗାରେ ଘର କରି ରହିଛୁ, ଆମର କିଛି ଅସୁବିଧା ନାହିଁ, ଠାକୁରଙ୍କ କୃପାରୁ ଆମେ ସେଠି ଭଲରେ ଅଛୁ। ସାଥିରେ ବା